ପୀଡ଼ିତାଙ୍କ ପରିବାରକୁ ଭୁଲ ମାଗିଲେ ମମତା। ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ନିଜ ସୋସିଆଲ ମିଡିଆ ଏକ୍ସରେ ମମତା ପୀଡ଼ିତାଙ୍କୁ ଯଥାଶୀଘ୍ର ନ୍ୟାୟ ଦେବା କଥା କହିଛନ୍ତି ଏବଂ ଭୁଲ ମାଗିଛନ୍ତି ଏବଂ କହିଛନ୍ତି ତୃଣମୂଳ ଛାତ୍ର ପରିଷଦର ସ୍ଥାପନ ଦିବସକୁ ସେ ପୀଡ଼ିତାଙ୍କ ପରିବାରକୁ ସମର୍ପିତ କରିଛନ୍ତି ଏବଂ କହିଛନ୍ତି ସ୍ଥାପନା ଦିବସକୁ ମୁଁ ମୋର ଭଉଣୀକୁ ସମର୍ପିତ କରୁଛି ଯିଏ କିଛିଦିନ ପୂର୍ବରୁ ଆର୍ଜିକର ହସ୍ପିଟାଲ ମାମଲାରେ ଦୁଃଖଦ ମୃତ୍ୟୁବରଣ କରିଛନ୍ତି। ଏଥିସହ ମୋର ଭଉଣୀଙ୍କ ପରିବାରକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଯେଉଁ କ୍ରୂରତାର ସହ ହତ୍ୟା କରାଯାଇଛି ସେଥିପାଇଁ ଅତି ଶୀଘ୍ର ନ୍ୟାୟ ଦିଆଯିବ। ଗୋଟିଏ ପଟେ ବିରୋଧୀ ଦଳମାନେ ମମତାଙ୍କ ଇସ୍ତଫା ଦାବି କରୁଥିବା ବେଳେ ବିରୋଧୀଙ୍କ ଉପରେ ଗର୍ଜିଛନ୍ତି ମମତା ଆଉ କହିଛନ୍ତି ମୁଁ ଏପର୍ଯ୍ୟନ୍ତ ଏଭଳି କେନ୍ଦ୍ର ସରକାରଙ୍କୁ ଦେଖିନାହିଁ। ମଣିପୁର ଏବେ ବି ନ୍ୟାୟ ପାଇଁ ଅପେକ୍ଷା କରିଛି। ଯଦି ଆପଣ ଇସ୍ତଫା ମାଗିବାକୁ ଚାହାନ୍ତି ତେବେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ମାଗନ୍ତୁ। কেরালা হাইকোর্ট তার আগে বন্ধকে নিষিদ্ধ করেছেন, আরো অনেক কোর্ট করেছেন। কলকাতায় তো সাধারণ মানুষ আমি শুনেছি পিল করেছিল। আপনাদের উচিত ছিল না একটু নড়ে চড়ে বসার? আমি আইনজীবীদের বলবো, মনে রাখবেন বিজেপিকে এই জায়গাটা কোর্টে ছেড়ে দেবেন না। মানুষ কোর্টে গিয়ে କେବଳ ସେତିକି ନୁହଁ, ଏହା ମଧ୍ୟ କହିଛନ୍ତି ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦମ ଅଛି ତେବେ ସେ ବଳାତ୍କାର ବିରୋଧରେ ଆଇନ ଆଣିବା ଉଚିତ। ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ଯେତେ ଅର୍ଥ ପ୍ରଦାନ କଲେ ମଧ୍ୟ ମୋ ବିରୋଧରେ କିଛି ହେବ ନାହିଁ। କେହି ଜଣେ ଭାବୁଛନ୍ତି ଯେ ଏହା ହେଉଛି ବାଂଲାଦେଶ। ମୁଁ ବାଂଲାଦେଶକୁ ପସନ୍ଦ କରେ କାରଣ ସେଠାରେ ଏକ ଭାଷା ଅଛି, କିନ୍ତୁ ମନେ ରଖନ୍ତୁ ଏହା ଭିନ୍ନ ଦେଶ। ଆଉ ଶେଷରେ କହିଛନ୍ତି ମୋଦିଜୀ, ଆପଣ ପଶ୍ଚିମବଙ୍ଗରେ ନିଆଁ ଲଗାଉଛନ୍ତି। ପଶ୍ଚିମବଙ୍ଗରେ ବଙ୍ଗଳାରେ ନିଆଁ ଲାଗିଥାଏ, ତେବେ ଆସାମରେ ମଧ୍ୟ ଏହା ଘଟିବ, ଏହା ଉତ୍ତର ପୂର୍ବରେ ମଧ୍ୟ ଘଟିବ। କେଉଁ କେଉଁ ମନେ କରୁଛେନ୍ ଏଟା ବାଂଲାଦେଶ? ଆମେ ବାଂଲାଦେଶକେ ଭଲବାସି, ওরা আমাদের মতো কথা বলে, ওদের সংস্কৃতি আমাদের সংস্কৃতি এক। কিন্তু মনে রাখবেন বাংলাদেশ একটা আলাদা রাষ্ট্র, ভারতবর্ষ একটা আলাদা রাষ্ট্র। মোদি বাবু আপনার পার্টিকে দিয়ে আগুন লাগাচ্ছেন, মনে রাখবেন বাংলায় যদি আগুন লাগান আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ডও থেমে থাকবে না, উড়িষ্যাও থেমে থাকবে না, আর দিল্লিও থেমে থাকবে না। ତେବେ ଖୁବ୍ ଜଲ୍ଦି ଦଣ୍ଡବିଧାନ ପାଇଁ ଆଇନ ଆଣିବା ସହ କିପରି ଦୋଷୀକୁ ଫାଶୀ ଦଣ୍ଡ ଦିଆଯିବ ସେଥିପ୍ରତି ବ୍ୟବସ୍ଥା କରିବା ପାଇଁ ମମତା କହିଛନ୍ତି। ରିପୋର୍ଟ ପ୍ରତିଦିନ ଟିଭି।